ରଖିତ ମୁଁ କେମିତି ଚଳିବ କହିଲ? କାହିଁକି ତମେ ବ୍ୟସ୍ତ ହଉଛ? ସିଏ ଚୋରି କରିବା ପାଇଁ ଆସି ନଥିଲେ ବାପା, ସିଏ ତମ ଉପରକୁ ଆଟାକ୍ କରିଛନ୍ତି ଆଉ ତମକୁ କଣ ମାରିଦେଇଥାନ୍ତି, ତମକୁ ମାରିଦେଇଥାନ୍ତା ଆଉ ଏତେ ସହଜ ଭାବନା ତୋ ବାପାକୁ ଏତେ ସହଜରେ ମାରିଦେବ? ଥାଉ ମ, ବେଶୀ ଆଉ ବାହାଦୁରୀ ମାରନି। ଆଜି ଯଦି ଠିକ ସମୟରେ ଶିକ୍ଷା ଆସିନଥାନ୍ତା ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା କହିଲ? ମୁଁ ଗୋଟେ କଥା ବୁଝିପାରୁନି, ତା ଏତେ ସାହସ ହେଲା କେମିତି? ଘରେ ବସି ସିଧା ତମ ରୁମ୍ରେ ସବୁ ଆଙ୍କରି ପାଇଁ ସମସ୍ତଙ୍କ କଥାରେ ସବୁବେଳେ ମୁଣ୍ଡ ପୁରେଇବି। ତାମାନେ ତମେ କଣ କହିବାକୁ ଚାହୁଁଛ? ମୋର କେହି ଶତ୍ରୁ ମତେ ମାରିବା ପାଇଁ ତାକୁ ରିପୋର୍ଟ ହେଇଥିଲା। ମା ଠିକ କହୁଛି ବାପା, ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇବା ଆମର କଣ ଦରକାର? ଶୁଣୁ ମା, ତୁ ବାପା ସବୁବେଳେ ଠିକ ଆଉ ନ୍ୟାୟରେ କଥାବାର୍ତ୍ତା କର। ସେ ଯୁଗ ଆଉ ନାହିଁ, ଯିଏ ଠିକ କଥା କହିବ ସିଏ ଆଗ ମାଡ଼ ଖାଇବ। ତମେ ଗୋଟେ କାମ କର, ଏ କଥା ପୋଲିସକୁ ଜଣା। ହଁ ବାପା, ଆମେ କାଲି ପୋଲିସ ଷ୍ଟେସନ ଯାଇ ଗୋଟେ FIR ଦେଇଦେବା। ଏ ନାଇଁ ନାଇଁ, ଏଇଟା ଗୋଟେ କେସ ଯେ, ମୁଁ ସେଥିପାଇଁ ପୋଲିସ ଷ୍ଟେସନ ଯିବି? ତମମାନେ କେହି ବ୍ୟସ୍ତ ହେବା ନା, ହେଲା? ଆମର କେହି କିଛି କରିପାରିବେନି, ମୁଁ କହୁଛି। ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ? ବାପା, ମୋ ସାଙ୍ଗ ଚିନୁ ଆଜି ତାର ବର୍ଥଡେ, ତ ମୁଁ ତା ପାଖକୁ ଯାଉଛି। ବର୍ଥଡେରେ ଏତେ ସକାଳୁ ଯିବା କ'ଣ ଦରକାର? ସେଇ କଥା ତ ମୁଁ ତାକୁ 10 ଥର ପଚାରି ସାରିଲିଣି, ହେଲେ ଇଏ କ'ଣ ମୋତେ ଉତ୍ତର ଦଉଛି? ଓହୋ, ଠିକ୍ ଅଛି, ମୁଁ ଏକାଥରେ କହିଦଉଛି, 2 ଜଣ ଯାକ ଶୁଣିନିଅ। ତମେ ତ ଜାଣିଛ ତା ମାମା ନାହାନ୍ତି ଆଉ ତା ବାପା କିଛି ବି ତା କଥା ବୁଝନ୍ତିନି, ସେଇଥିପାଇଁ ମନ୍ଦିର ଯିବାଠୁ ଆରମ୍ଭ କରି କେକ୍ କାଟିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋର। ବାପ ତ ସବୁଥିରେ ମାମଲତକାରୀ ଦେଖାଉଛନ୍ତି, ଆଉ ଝିଅ କାହିଁ ଛାଡ଼ିବ? ଚାଲୁ, ସମାଜ ସେବା ଏମିତି ଚାଲୁ। ଓହୋ, ତମେ ଟିକେ ଚୁପ୍ ରହିଲ। ଦେଖ ମାସିକା, ତୁ ତୋ ସାଙ୍ଗ ପାଇଁ ଯାହା କରିବା କଥା କରିବୁ, ହେଲେ ତା ବାପା ଏବେ ସବୁ ଜାଣିଲେ ତତେ ଖରାପ ହେବେନି? ବାପା, ସି ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ, ଯିଏ ଯାହା କହୁ ଯିଏ ଯାହା ଭାବୁ ତା ପାଇଁ ଯାହା କରିବାର ଅଛି ମୁଁ କରିବି। କାହିଁ, ତୋ ପଟରେ ତ କେହି କେବେ ସାହାଯ୍ୟ କରିବାକୁ ଆସନ୍ତିନି? କାହିଁକି ନା, ମୋ ପାଖରେ ମୋ ମଦର ଇଣ୍ଡିଆ ଆଉ ମୋ ଫାଦର ଇଣ୍ଡିଆ ଅଛନ୍ତି। ହଉ ହଉ, ତୁ ଯା। ଶୁଣୁ, ଯାଉଛୁ କିନ୍ତୁ ଜଲ୍ଦି ଫେରି ଆସିବୁ। ଓକେ ପାପା। ଚିନୁ, ଶିଖା ସେଠୁ ପଳେଇ ଆସିଲାଣି, କଣ ହେଲା? ସେ ଯାଇନି ସେଠିକି? ହଁ, ସକାଳୁ ଗଲାଣି।
ना तो फोन तो स्विच ऑफ गला कुआडे ओ तमा मुंड खराब हो जाई ना कोन से हम कोन कहि गला जे मु चिनु घर को जाउ छी मु किंतु चिनु सहित कथा आइ सर लेनी से ठीक जाईनी हेलो आगे मु अशोक प्रधान कहथिली शिखर बाबा हां शिखा हॉस्टल जाई छी जाईनी नहीं कथा कोन कि से सखाळु गलाणी ए पर्यंत घर को फेरिनी छोड़ा था मोबाइल टा भी स्विच ऑफ हाँ ता सांगो चिनु पाखु को जाउछ बोली कहि कि जाईतिला ना मु दिन सारा ता को फोन करिनि कुआडे गला कोठी रहिला मते भारी व्यस्त लागुछि सांगो कथा मु किछु जानि पारुनि अरे नाही नाही शिक्षा केबे भी एमिति करेनि पर मोर ऑफिस रु आसीबे डेरेले से मते बारंबार फोन करे बापा जल्दी घर को आसो हाँ फोन करी बुझ हेलो झीओ पिलांक कथा आजिकल कौन कौन सब बाहर तू कौन शुणिनु राति पाहिले खबर कागज और टीवी रे पूरा दुनिया जिनस बाहर मो मन तो जमा भल लगुनि शुणु मु जहा कहते से शुणु दास फोन कर हाँ तापर जाए मधुकर को से कौन है मतलब सांगे सांगे फोन करके जन हाँ हाँ हाउ हाउ सर मो ना अशोक प्रधान प्रधान सर मोर घर मो झियो ना शिक्षा प्रधान काली ठू सी घर जाए फेरिनी ता मोबाइल भी स्विच ऑफ सर सांगर बर्थडे अच्छी बोली कहि कि जाईतिला किंतु सेठी से पहुंचिनी सर झियो कौन करे आई मीन पाठ पढ़ा कि जॉब नहीं ता पाठ पढ़ा सरी जाई सी बे सिविल सर्विस में प्रिपरेशन करू छी अच्छा आगुरु से एमती केबे किछि करू छी माने मोर कहिबा कथा आला को सांगो कि रिलेटिव घरे एमते रही जिबे नाही नाही सर एमिति केबे भी हेइनी अ जति बासी कोठी रही जाय ताहले हमको फोन करी जणे दिए वेरी पर्सनल अच्छा झियोरो कोठी लव अफेयर्स सर आम तळसाईरो रमेश दळे रो पुओ दीपू दळे से दीपू दळे मो झियो को बाटो घाटे देखले बहुत हैरान कर सर आ ए बिषय रे आमे ताको घरे जणै थिलु सर से दीपू आसी के हमको भूल भी मागी थिला त माने आपण माने कर से रमेश दळाई रो पुओ दीपू दळाई ऊपर संदेह हो संदेह नो सर 100% से ये सब करची हां हां सर ओके आपण झियो आ दीपू दळाई रो डिटेल्स हमको देई जान आमे प्रोसीड करियो थैंक यू सर ओके ओके घरे ताला पड़ी हाँ कह हाँ लोकेशन कह
କ'ଣ ମନୋହରପୁର ଜଙ୍ଗଲ? ଆଚ୍ଛା ଠିକ୍ ଅଛି। ଝିଅଟାକୁ 22-23 ବର୍ଷ ହେବ। ଓକେ ସାର୍, ଇଟ୍ ଇଜ୍ ଏ କ୍ଲିୟର କଟ୍ ମର୍ଡର କେସ୍। ସାର୍, ପ୍ରାଇମ୍ ସସ୍ପେକ୍ଟ ଦୀପୁ ଦଳେ, ସେଇ ଗାଁର। ନାଇଁ ସାର୍, ସେ ଫେରାର ଅଛି। ଓକେ ସାର୍, ୱେଟିଂ ଫର୍ ସିଡିଆର। ସାର୍, ଜୟ ହିନ୍ଦ ସାର୍। ସାର୍, ଶିକ୍ଷା ବଦନ ପିଏମ୍ ରିପୋର୍ଟ। ତଣ୍ଟି ଚିପି ହତ୍ୟା କରାଯାଇଛି, ଡେଥ୍ ସେଲ୍ ଉପରେ ଇଞ୍ଜୁରି। ତାମାନେ ଡେଥ୍ ପରେ କୌଣସି ଲୁହା ଜିନିଷରେ ଆଘାତ କରାଯାଇଛି। ମୁଁ ଆଜିକାଲି ପିଲାଙ୍କ କଥା ବୁଝିପାରୁନି, ଯାହାକୁ ଏତେ ପାଇବାର ଇଚ୍ଛା ତାକୁ କଷ୍ଟ ଦେବାରେ ଏମାନେ ଆନନ୍ଦ ପାଆନ୍ତି। ସାର୍, ଦୀପୁ ଦଳେଇର ସିଡିଆର। ସାର୍, 2 ଦିନ ତଳେ ତା ଫୋନ୍ର ଲାଷ୍ଟ ଲୋକେସନ୍ ଥିଲା ନୟାଗଡ଼ର ସରୁଡ଼ା। ସବୁଠୁ ବଡ଼ ପ୍ରୁଫ, ଶିଖାର ଡେଥ୍ ଟାଇମ୍ରେ ଦୀପୁର ମୋବାଇଲ ଲୋକେସନ୍ ସେଇ ଜଙ୍ଗଲରେ ଦେଖୁ। ସାର୍, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏ ମର୍ଡ଼ର ସେ ଦୀପୁ କରିନି ବୋଲି। ସେ ୟଙ୍ଗ ଆଉ ଚାଲାକ ବି। ହଁ, ଗୋଟେ କାମ କର, ନୟାଗଡ଼ର ସେ ଜାଗାକୁ ଯାଅ, ସିକ୍ରେଟଲି, ଆଇ ମିନ୍ ସିଭିଲ୍ ଡ୍ରେସ୍ରେ। ଓକେ ସାର୍। ବ୍ୟାଗ ବାନ୍ଧି ତା ଭିତରେ ଗୋଟେ ଝିଅ ତା ମୂଷାପୁରେ ଦେଲେ ଠିକ ସତ କଥା କହିବ। ସାର୍, ଆ ଦୌଡ ମାଟ ହେଇଛି ସେ ଲଙ୍କା ଗୁଣ୍ଡ ବରଟେ କରିଥିଲି, ହେଲେ ସେ ଅସତଦାନ ଅସତଦାନ ପାଇଁ ମୋ ବରଟା ଭାଙ୍ଗିକି ତୁ ହେଇଗଲା। ମୁଁ ସତ କହୁଛି ସାର୍, ସତ କହୁଛି। ତାପରେ ମୋ ପିଲା ଝିଅଙ୍କୁ ଧରିକି ମୁଁ ପଛମୁଣ୍ଡେ ରହିଲି ସାର୍, ସେଥିପାଇଁ ମୁଁ ସେ ଅସତଦାନକୁ ମାରିବା ପାଇଁ ଚେଷ୍ଟା କରିଥିଲି ସାର୍, ଚେଷ୍ଟା କରିଥିଲି।